नमस्कार दिन दुईटार अपडेट खबर सह आपको स्वागत करुच्छे शक्ति बुलेटिन को बढ़ावा पूर्व प्रथम देखने हेडलाइंस 2019-20 वर्ष पर सीएजी रिपोर्ट प्रकाश विधानसभा रे रिपोर्ट उपस्थापन कले अर्थमंत्री पारित है ओडिशा लोकायुक्त संशोधन बिल 2021 तेब धानताती जो अपराह 4 जाए गृह मुलतवी कलाहांडी लिमसर गांव में कंटेनमेंट जोन घोषणा जड़े कोरोना रोगी मृत्यु 6 पॉजिटिव पर प्रशासन निष्पत्ति आसंत 8 तारीख मध्यरात्रि जाए रटक बढ़ुची संक्रमण आज राज्य में 452 पॉजिटिव खोर्धारू सर्वाधिक 77 आक्रांत ओडिशा राज्य जोगाण निगम 5 संक्रमित नुआ स्ट्रेन अधिक संक्रमणकारी लकडाउन स्थित आसना कहे विजय पाणिग्राही उत्कल विश्वविद्यालय 50तम समावर्तन उत्सव विश्वविद्यालय 41 जन को पीएचडी और 90 जन को स्वर्ण पदक प्रदान कले उपराष्ट्रपति वेंकैया नायडू कहे चरित्र गठन सह शिक्षा सफल जीवन प्रथम पहाच गाँ दाण्डर महिला निस्तुक बाड़ केन्द्रापड़ा निकी राय आसा अभावन्य दृश्य पूर्व शत्रुता को केन्द्र कर माड़ मरा अभोग उभय परिवार पक्षर थाना एतला घटनार तदंत आरंभ यूएस कैपिटल हिल आक्रमण जड़े पुलिस अधिकारी मृत्यु सह जड़े गुरुतर सुरक्षा ब्यारिकेड भांगा पर छुरी में आक्रमण कर दुर्वृत्त से पुलिस गुड़चा दुर्वृत्तर मृत्यु संबलपुर सरकारी होमियोपैथिक कॉलेज में रैगिंग अभियोग जारी छात्री समेत जड़े छात्र विरोध में अभियोग आणले जूनियर छात्री न्यासनाल एंटी रैगिंग सेल रे अभियोग दुई 2019-20 आर्थिक वर्ष पर प्रकाश पाई सीजी रिपोर्ट विधानसभा सीजी रिपोर्ट उपस्थापन करते अर्थमंत्री निरंजन पूजारी विधानसभा गृहीत ओडिशा लोकायुक्त संशोधन बिल 2021 ओडिशा लोकायुक्त निजुक्ति पाई अध्यक्ष और सदस्य माने ओडिशा समेत समग्र देश में निजुक्ति पाइबार व्यवस्था थिला संशोधन अनुसार ओडिशा रे पुनः निजुक्ति मिलिबो नाही मात्र अन्य राज्य में निजुक्ति पाइपारे साधारण और सामाजिक राजस्व आर्थिक क्षेत्र पर सीजी ऑडिट रिपोर्ट प्रकाश पाई सेपटे विधानसभा आज भी धान किणा को नहीं ताती लगी रही गृह अपराह 4 जाए मुलतवी घोषणा करिसेंति बाचस्पति जहाँ अपडेट खबर आसुची विधानसभा एक अप्रीतिकर परिस्थिति देखा मिली बाचस्पति पोडियम उपर पड़ी चपल बीजेपी विधायकों विरोध में अभियोग आसी तेरे किए फिंगला बोली कहते आम जाणिना बोली किए फिंगला ए चपल आम जाणिना बोली बीजेपी विधायक दल उपनेता तथा विरोधी दल उपनेता विष्णु सेठी बीजेपी विधायक विष्णु सेठी एक कहते एवं यहाँ को नहीं गृह को अपराह 4 पर्यंत मुलतवी कर दि जाए तो वर्तमान जहाँ बड़ खबर आसूँ विधानसभा एक अभावनीय घटना घटी बाचस्पति पोडियम उपरकू कही विधायक चप्पल फिंगी तेरे बीजेपी विधायकों विरोध में जदि अभियोग आसूची किंतु किए फिंगला आम जाणिना एक विरोधी दल उपनेता विष्णु सेठी जहाँ को नहीं अपराह 4 पर्यंत गृह को मुलतवी घोषणा कर तो जो भाई भाव में विधानसभा अप्रीतिकर परिस्थिति देखा मिली चप्पल फिंगा जाचस्पति पोडियम उपरकू तबे किए फिंगला ता वर्तमान पर्यंत स्पष्ट होना अभियोग करा जे बीजेपी विधायकों भितर कहीं फिंगी थी पारती किंतु एक खंडन करे फिंगी आम जाणिना एक विरोधी दल उपनेता विष्णु सेठी तेरे किए ए चप्पल फिंगला ता वर्तमान पर्यंत स्पष्ट हो पारिना अधिक अपडेट पर तो फोनलाइन में जोड़ी होती है प्रतिनिधि दिव्यज्योति महांती दिव्य केमती घटना घटला किए फिंगला चप्पल पोडियम उपरकू बाचस्पति वर्तमान सुधा किसी स्पष्ट जना पड़ला कि देखु चप्पल की कौन थी स्पष्ट होना बाचस्पति प्रकृत कौन फिंगाई स्पष्ट होना निजे बाचस्पति एक स्पष्ट करना कौन फिंगाई किंतु आपण देखिबे गोटे विधानसभा आज अप्रीतिकर परिस्थिति सृष्टि होइछि बीजेपी विधायक मानक निर्दिष्ट अभियोग थिला बाचस्पति पक्षपात पक्षपाता करछंती निर्दिष्ट दल को समर्थन करछंती विक्षोभ प्रदर्शन करते हंगामा करते आपण देखु आज खणी संपर्कित एक मुलतवी प्रस्ताव आसी
ହୋଇଥିଲା କଂଗ୍ରେସ ପକ୍ଷରୁ ଦିଆଯାଇଥିଲା କିନ୍ତୁ ତାକୁ ବାଚସ୍ପତି ଗ୍ରହଣ କରିନଥିଲେ ଯାହାକୁ ନେଇ ଉଭୟ କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ ଗୃହରେ ଦୀର୍ଘ ସମୟ ଧରି ହଟ୍ଟଗୋଳ କରିଥିଲେ ପ୍ରତିବାଦ କରିଥିଲେ ଏବଂ ଏହାରି ଭିତରେ ଅନ୍ୟ ତମାମ ପ୍ରସଙ୍ଗକୁ ନେଇ ଚାଷୀ ପ୍ରସଙ୍ଗ ହେଉ କିମ୍ବା ଆଇନ ଶୃଙ୍ଖଳା ପରିସ୍ଥିତି ହେଉ ଏଭଳି ଅନେକ ପ୍ରସଙ୍ଗକୁ ନେଇକରି ଯେହେତୁ ସରକାର କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି ବିରୋଧୀ ଏ ପ୍ରସଙ୍ଗ ଗୃହରେ ଉଠାଇଲେ ମଧ୍ୟ ଉତ୍ଥାପନ କରୁଥିଲେ ମଧ୍ୟ କୌଣସି କଥାକୁ ବାଚସ୍ପତି ମଧ୍ୟ ଧ୍ୟାନ ଦେଉନାହାନ୍ତି ଏଭଳି ଅଭିଯୋଗ ନେଇକରି ଆଜି ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ବିଧାନସଭାରେ ବିଜେପି ସଦସ୍ୟମାନେ ହଙ୍ଗାମା କରିଛନ୍ତି କିନ୍ତୁ ପ୍ରକୃତରେ ବାଚସ୍ପତିଙ୍କୁ କ'ଣ ଫିଙ୍ଗା ହେଇଛି ତାର କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ ନା ବିଜେପି ସଦସ୍ୟମାନେ କୌଣସି ସ୍ପଷ୍ଟତା ରଖିଛନ୍ତି ନା ନିଜେ ବାଚସ୍ପତି ଚପଲ କଥାଟା ଆସିଲା କହୁଛୁ ଦିବ୍ୟ ଚପଲ ଫିଙ୍ଗା ଯାଇଛି ଏ କଥା କିଏ ଅଭିଯୋଗ କରୁଛି ଦେଖନ୍ତୁ ବିଭିନ୍ନ ଗଣମାଧ୍ୟମରେ ଯାହା ବର୍ତ୍ତମାନ ଆସୁଛି ଖବର ସମସ୍ତେ ପ୍ରାୟ ଚପଲ ଫିଙ୍ଗା ହେଇଥିବା କଥା ପରିବେଷଣ କରୁଛନ୍ତି କିନ୍ତୁ ବାଚସ୍ପତି ନିଜେ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ତାଙ୍କ ଉପରେ କ'ଣ ଫିଙ୍ଗା ହେଇଥିଲା ବାଚସ୍ପତି ଏପର୍ଯ୍ୟନ୍ତ କୌଣସି ତାପରେ ପ୍ରତିକ୍ରିୟା ରଖିନାହାନ୍ତି ଏବଂ ସେ କହିଛନ୍ତି ଯେ ତାଙ୍କ ଉପରେ କ'ଣ ଫିଙ୍ଗା ହେଇଥିଲା ତାପରେ ତର୍ଜମା କରୁଛନ୍ତି ଆଗାମୀ ସମୟରେ କ'ଣ ପଦକ୍ଷେପ ନିଆଯିବ ଏବଂ କ'ଣ ତା ଉପରେ ରହିବ ବାଚସ୍ପତି ରିଆକ୍ସନ ଆଗାମୀ ସମୟରେ କହିବେ ବୋଲି ଜଣାଇଛନ୍ତି ସେ ଗଣମାଧ୍ୟମକୁ ଏବଂ ଆଉ କିଛି ଚପଲ ଫିଙ୍ଗା ଯାଇଥିଲା କି ନାହିଁ ସେ ସମ୍ପର୍କରେ ଶାସକ ପକ୍ଷରୁ ହଉ ବା ବିରୋଧ ପକ୍ଷରୁ ହଉ କିଏ ସ୍ପଷ୍ଟ ଭାବରେ ମୁହଁ ଖୋଲି କହିଲେଣି କି ଦେଖନ୍ତୁ କୌଣସି ଦଳ ପକ୍ଷରୁ ଏପର୍ଯ୍ୟନ୍ତ ଯଦି ଚପଲ ଫିଙ୍ଗା ଯିବାକୁ ନେଇ କୌଣସି ପ୍ରତିକ୍ରିୟା ରଖାଯାଇନି ଯାହା ବିଜେପିର ସଦସ୍ୟମାନେ କହୁଥିଲେ ଯେ ଯେହେତୁ ବିଧାନସଭାରେ ବିରୋଧୀଙ୍କୁ ସେତିକି ପ୍ରାଧାନ୍ୟ ଦିଆଯାଉନି ବିରୋଧୀଙ୍କ କଥାକୁ ସେତିକି ଗୁରୁତ୍ୱ ସହକାରେ ନିଆଯାଉନି ଏବଂ ବାଚସ୍ପତି ମଧ୍ୟ ଏ କଥାକୁ ଗୁରୁତ୍ୱ ସହକାରେ ନେଉନାହାନ୍ତି ସେଥିପାଇଁ ସେମାନେ ଗୃହରେ ହଙ୍ଗାମା କରୁଥିଲେ ଏବଂ ଯାହା ମୋହନ ମାଝୀ ବିରୋଧୀ ଦଳ ମୁଖ୍ୟ ସଚେତନ କହିବା କଥା ଥିଲା ଯାହା ବିଜେପି କିମ୍ବା ଅନ୍ୟ ସଦସ୍ୟମାନେ କେଉଁମାନେ ଯଦି କ'ଣ ଫିଙ୍ଗିଥିବେ କିନ୍ତୁ ସବୁଠୁ ବଡ କଥା ହେଉଛି ବାଚସ୍ପତିଙ୍କ ଉପରକୁ ପେପର ଫିଙ୍ଗା ଯାଇଥିବାର କଥାକୁ ବିଜେପି ସ୍ୱୀକାର କରିଛି ଯେ କୌଣସି ସଦସ୍ୟ ହୁଏତ ପେପର ଫିଙ୍ଗି ଥାଇପାରନ୍ତି ବାଚସ୍ପତି ଉପରକୁ ଚପଲ ଫିଙ୍ଗା ଯିବା କଥାକୁ ଏପର୍ଯ୍ୟନ୍ତ କୌଣସି ବିଧାୟକ କୌଣସି ନେତା ସ୍ୱୀକାର କରିନାହାନ୍ତି ଏବଂ ଅନ୍ୟପଟେ ବାଚସ୍ପତି ମଧ୍ୟ ନିଜେ ଏ କଥାକୁ ସ୍ୱୀକାର କରିନାହାନ୍ତି ବାଚସ୍ପତି କହିଛନ୍ତି ତର୍ଜମା ଚାଲିଛି ପରବର୍ତ୍ତୀ ସମୟରେ କ'ଣ ଆକ୍ସନ ନିଆଯିବ କିମ୍ବା କ'ଣ ତାପରେ ପଦକ୍ଷେପ ନିଆଯିବ ସେ ସମୟ ପରବର୍ତ୍ତୀ ସମୟ ହିଁ କହିବ ସେଇ ତେବେ ଯେତେବେଳେ ଚାଲି ଯେତେବେଳେ ଏ ଘଟଣାଟି ଘଟିଲା ସେତେବେଳେ କୌଣସି ରେକର୍ଡିଂ ହେଉଥିଲା କି ବିଧାନସଭା ଗୃହ କାର୍ଯ୍ୟର ଦେଖନ୍ତୁ ଶକ୍ତିଶାହି ଯାହା ବିଧାନସଭାର ରୁଲ୍ ଆଣ୍ଡ ରେଗୁଲେସନ ପ୍ରୋସିଜିଓର ରହିଛି ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ପ୍ରଶ୍ନକାଳ ଦିନ 10:30-11:30 ପର୍ଯ୍ୟନ୍ତ ଦୃଶ୍ୟ ଶ୍ରାବ ଗଣମାଧ୍ୟମ ଏବଂ ବିଭିନ୍ନ ଗଣମାଧ୍ୟମ ପ୍ରସାରିତ କରାଯାଇଥାଏ କିନ୍ତୁ ପରବର୍ତ୍ତୀ ସମୟରେ ଏସବୁକୁ ବାଦ ଦିଆଯାଇଥାଏ କୌଣସି ଗଣମାଧ୍ୟମକୁ ଯାଇପାରେ ନା ବିଧାନସଭାର କାର୍ଯ୍ୟ ଯାହା ରହିଥାଏ ସେସବୁ ଯାଇପାରେ ନା କିନ୍ତୁ ଯେହେତୁ ରେକର୍ଡିଂ ନାହିଁ ଏବଂ ବିଧାନସଭା ରେକର୍ଡିଂରେ କ'ଣ ଥିବ ତାହା ବାଚସ୍ପତି ତର୍ଜମା କରିବେ ଏବଂ ସେ ଉପରେ କ'ଣ ଆକ୍ସନ ନେବେ ତାହା ତ ଭିନ୍ନ ସମୟ ଭିନ୍ନ କଥା କିନ୍ତୁ ଦୃଶ୍ୟ ଗଣମାଧ୍ୟମରେ ଏହାର କୌଣସି ରେକର୍ଡିଂ ନାହିଁ ଏବଂ ଯେଉଁମାନେ ବି ଖବର ସଂଗ୍ରହ କରୁଥିଲେ ଯେଉଁ ସାମ୍ବାଦିକମାନେ ମଧ୍ୟ ବସିଥିଲେ ଖବର ସଂଗ୍ରହ କରୁଥିଲେ ସେମାନଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯାଇ ନାହିଁ ଯେ ପ୍ରକୃତରେ କ'ଣ ଫିଙ୍ଗା ହେଇଛି ଯେଉଁପାଇଁ ଗୋଟିଏ କିନ୍ତୁ ସୃଷ୍ଟି ହେଇଛି ଏହା ଉପରେ ବାଚସ୍ପତିଙ୍କ ପ୍ରତିକ୍ରିୟା ନିଆଯାଉଥିଲା ବାଚସ୍ପତି ମଧ୍ୟ କହିଛନ୍ତି ଯେ କ'ଣ ଫିଙ୍ଗା ଯାଇଛି ସେ ତା ଉପରେ ତର୍ଜମା କରୁଛନ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ ନେବେ ସରକାରୀ ଦଳ ମୁଖ୍ୟ ସଚେତ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ସମସ୍ତ ନଜର ରହିବ ଏବଂ ଅନ୍ୟପଟେ କଂଗ୍ରେସ ଦଳ ନେତା ମଧ୍ୟ ବିରୋଧ କଂଗ୍ରେସ ଦଳ ନେତା ଯିଏ ରହିଛନ୍ତି ନରସିଂହ ମିଶ୍ର ସେ କହିଛନ୍ତି ଯଦିଓ ମୁଁ ଖବର ପାଉଛି ଚପଲ ଫିଙ୍ଗା ହେଇଥିବାର ଖବର ପାଉଛି ଯଦି ଚପଲ ଫିଙ୍ଗା ହେଇଥିବେ ତାହେଲେ ନିନ୍ଦନୀୟ ଘଟଣା କିନ୍ତୁ ତାଙ୍କ ପାଖରେ ମଧ୍ୟ ଖବର ନାହିଁ ଯେ ପ୍ରକୃତରେ କ'ଣ ଫିଙ୍ଗା ହେଇଛି ତାହେଲେ କେଉଁ ନା କେଉଁଠି ସ୍ପଷ୍ଟ ହେଉଛି ଏପର୍ଯ୍ୟନ୍ତ ବାଚସ୍ପତି ଉପରେ କ'ଣ ଫିଙ୍ଗା ହେଇଛି ସେ ଉପରେ କୌଣସି ନିର୍ଦ୍ଦିଷ୍ଟ ସ୍ପଷ୍ଟତା ନାହିଁ ଏବଂ ବାଚସ୍ପତି ମଧ୍ୟ ନିଜେ ତର୍ଜମା କରିବା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ତାଙ୍କ ଉପରେ କ'ଣ ଫିଙ୍ଗା ହେଇଥିଲା ଏବଂ ସେ କ'ଣ ଆକ୍ସନ ନେଉଛନ୍ତି ଧନ୍ୟବାଦ ଦିବ୍ୟ ସୂଚନା ପାଇଁ ଦିବ୍ୟ ଜ୍ୟୋତି ମହାନ୍ତି ଆମ ପ୍ରତିନିଧି ଯେଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ ଯେ ପ୍ରକୃତରେ ବାଚସ୍ପତିଙ୍କ ପୋଡିୟମ ଉପରକୁ କ'ଣ ଫିଙ୍ଗା ଯାଇଥିଲା ନା ଶାସକ ଦଳ ପକ୍ଷରୁ କେହି କହିପାରୁଛନ୍ତି ନା ବିରୋଧୀ ପକ୍ଷରୁ କେହି କହିପାରୁଛନ୍ତି ନା ଖୋଦ୍ ବାଚସ୍ପତି ମଧ୍ୟ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦେଉଛନ୍ତି ସେ ମଧ୍ୟ ଜାଣନ୍ତି ନାହିଁ କ'ଣ ଫିଙ୍ଗା ଯାଇଥିଲା ଏବଂ ଏ ଘଟଣାକୁ ନେଇକି ତର୍ଜମା କରାଯାଉଛି ଏକଥା ବାଚସ୍ପତିଙ୍କ ପକ୍ଷରୁ କୁହାଯାଇଛି ଯେ ପ୍ରକୃତରେ କ'ଣ ଫିଙ୍ଗା ଯାଇଥିଲା ପରବର୍ତ୍ତୀ ଖବରକୁ ଯିବା ବର୍ତ୍ତମାନର କରୋନାର ନୂଆ ଷ୍ଟ୍ରେନ୍ ଅଧିକ ସଂକ୍ରମଣକାରୀ ନୂଆପଡ଼ା ଯେହେତୁ ଛତିଶଗଡ଼ ସୀମାରେ ଅଛି ସେଠି ସଂକ୍ରମଣ ବଢ଼ୁଛି ନୂଆପଡ଼ା ପ୍ରଶାସନ ଏହି ନୂଆ ଷ୍ଟ୍ରେନ୍ ନେଇ ସମୀକ୍ଷା କରୁଛି ଜିଲ୍ଲାରେ କେତେ ଲୋକ ଟିକା ନେଲା ପରେ ସଂକ୍ରମିତ ହେଉଛନ୍ତି ସେ ନେଇ ଏକ ସର୍ଭେ କରାଯାଉଛି ଗତକାଲି 252,000 ଟିକାକରଣ କରାଯାଇଛି ଟିକା ଯାହା ଅଛି ଆଉ 4 ଦିନ ଯିବ ତେଣୁ କେନ୍ଦ୍ରକୁ ଅଧିକ ଟିକା ଦେବା ପାଇଁ ପତ୍ର ଲେଖାଯାଇଛି ଏପରି ଭାବେ ମଗାଯାଇଛି କି ଆଗାମୀ 15 ଦିନ ପାଇଁ କାମ ଚାଲିପାରିବ ଏଯାଏଁ ସମୁଦାୟ 28,66,255 ଜଣଙ୍କୁ ଟିକା ଦିଆଯାଇଛି ଏବେ ଲକ୍ଡାଉନ୍ ସ୍ଥିତି ଆସିନାହିଁ
କୌଣସି ମୁହୂର୍ତ୍ତରେ ବି ଆବଶ୍ୟକ ପଡ଼ିପାରେ ବୋଲି ସବୁ ଜିଲ୍ଲାରେ କୋଭିଡ୍ ହସ୍ପିଟାଲ ମହଜୁଦ ରଖିବାକୁ ଜିଲ୍ଲା ପ୍ରଶାସନକୁ ଚିଠି ଲେଖାଯାଇଛି। ନା ଏବେ ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ଟା ଆମର ଇନଫେକ୍ସନ୍ ହେଉଛି ସଂକ୍ରମଣ ସେଇଟା ବହୁତ ରାପିଡ୍ଲି ସ୍ପ୍ରେଡ୍ କରୁଛି, ତେଣୁକରି ଯେହେତୁ ଛତିଶଗଡ଼ ବୋର୍ଡ଼ର ରହିଛି ଆମର ନୂଆପଡ଼ା, ତେଣୁ ସେଇଠି ସଂକ୍ରମଣଟା ବର୍ତ୍ତମାନ ବୃଦ୍ଧି ପାଇଛି, କିନ୍ତୁ ଇନ୍ ଜେନେରାଲ୍ ଚାରିଆଡ଼େ ବର୍ତ୍ତମାନ ସଂକ୍ରମଣର ଆଶଙ୍କା ରହିଛି, ତେଣୁ ବର୍ତ୍ତମାନ ନୂଆପଡ଼ାରେ ଇନ୍ସିଡ଼େନ୍ସ ବହୁତ ଅଧିକା ହେଇଯାଇଛି। ଆମର ଟୀକାକରଣ ପାଇଁ ଆମେ ପ୍ରତିଦିନ 2 ଲକ୍ଷ ଟୀକାକରଣ କରିବୁ ବୋଲି ରଖିଥିଲୁ। ସୋ ଏପ୍ରିଲ 1 ତାରିଖ ଦିନ 2 ଲକ୍ଷ ଉପରେ ବି ଆମର ଟୀକାକରଣ ହୋଇଥିଲା। 2 ତାରିଖ ଦିନ ଆମର 2,52,000 ବ୍ୟକ୍ତିଙ୍କୁ ଆମେ ଟୀକାକରଣ କରିଥିଲୁ ଏବଂ ସେହି ରେଟ୍ରେ ଆଜି ବି ଆମର ସେତିକି ଟୀକାକରଣ କରିବାର ଲକ୍ଷ୍ୟ ରହିଛି ଏବଂ ସମସ୍ତ କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ଗୁଡ଼ାକରେ ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ଯେହେତୁ ଭ୍ୟାକ୍ସିନ୍ ଆମର ଯେତିକି ଅଛି ଆଡିକୁଏଟ୍ ହେବା ପାଇଁ ବର୍ତ୍ତମାନ 4 ଦିନ ଯିବ, ତେଣୁ ଆମେ ଆଉଥରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛୁ ଯେ ଆମକୁ ଅଧିକା ଟୀକା ଦିଆଯାଉ, ଏଟଲିଷ୍ଟ ଆମେ 15 ଦିନ ପର୍ଯ୍ୟନ୍ତ ଯେମିତି ଆଡ଼ଭାନ୍ସ ପ୍ରୋଗ୍ରାମ କରିପାରିବୁ ଯେ କେଉଁ ଜାଗାରେ କେତେ ଟୀକାକରଣ କରିବୁ, କେଉଁ କେନ୍ଦ୍ରରେ କେତେ ଟୀକାକରଣ କରିବୁ। ତେଣୁ ଆମେ ଅଲରେଡ଼ି ଆମର ସେକ୍ରେଟେରୀ ହେଲ୍ଥ କଥା ହେଇଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ ଏବଂ ଆମେ ବି ଚିଠି ଦେଇଥିଲୁ, ପୁଣି ଆହୁରି ଚିଠି ଦେବୁ ଅଧିକା ଟୀକା ଆମକୁ ଯୋଗାଇ ଦେବା ପାଇଁ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଅଛି। ରାଜ୍ୟ ସରକାର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି, ସବୁ ହସ୍ପିଟାଲ ପ୍ରସ୍ତୁତ ରହିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ, ଅକ୍ସିଜେନ୍ ବେଡ୍ ଆବଶ୍ୟକତା ଅନୁଯାୟୀ ମେଡିସିନ୍ ଭେଣ୍ଟିଲେଟର ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ଯେଉଁମାନେ ଆସିବେ ସେମାନଙ୍କର ସ୍କ୍ରିନିଂ କରାଯାଇ ଆଣ୍ଟିଜେନ୍ ଟେଷ୍ଟ କରିବା ଲାଗି ମଧ୍ୟ କୁହାଯାଇଛି। ଟୀକାକରଣ ରାଜ୍ୟରେ ବ୍ୟାପକ ଭାବରେ ଚାଲିଛି। ଅଟୋ ଡ୍ରାଇଭର, ମାଂସ ବିକାଳୀ, ହୋଟେଲ କର୍ମଚାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଟୀକା ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, କାଲି 400 ଉପରେ ଥିଲା, ଆଜି ମଧ୍ୟ ବୃଦ୍ଧି ପାଇଛି ଏବଂ ସାରା ଭାରତବର୍ଷରେ ଏହା ସଂକ୍ରମଣ ବୃଦ୍ଧି ପାଉଛି। ଅନ୍ୟ ଅନ୍ୟ ଷ୍ଟେଟ୍ମାନଙ୍କରେ ସେ ଷ୍ଟେଟ୍ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଅଛି, କିନ୍ତୁ କାଲିକି କ'ଣ ହେବ ଏକଥା କେହି କହିପାରିବେନି। ଏବେ ଆମେ ସବୁ ମାଇ ଡିପାର୍ଟମେଣ୍ଟରୁ SCS ଏବେ ସମସ୍ତଙ୍କୁ ଡିପାର୍ଟମେଣ୍ଟରୁ ନିର୍ଦ୍ଦେଶ ଦେଇସାରିଛନ୍ତି ସବୁ କଲେକ୍ଟର ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ଯେ ସେମାନେ ଅକ୍ସିଜେନ୍ ଆଉ ବେଡ୍ ସହିତ ରେଡ଼ି ହୋଇକି ରହିବେ। 2 ନମ୍ବର ହେଲା ଯେ ICU ବେଡ୍ ମଧ୍ୟ ରଖିବେ, ଭେଣ୍ଟିଲେଟରକୁ ରେଡ଼ି କରିବେ। ଅଲ୍ ପ୍ରାଇଭେଟ୍ ହସ୍ପିଟାଲ ସେମାନେ ମଧ୍ୟ ରେଡ଼ି ରହିବେ, ଯଦି ଦରକାର ପଡ଼ିବ ସାଙ୍ଗେ ସାଙ୍ଗେ ସେମାନେ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବେ। ତା ସହିତ ଏଇ ଯେଉଁ ଧରନ୍ତୁ ଯେଉଁ ଟେମ୍ପୁ ଚଲାଉଛି, ଯିଏ ମାଂସ ବିକୁଛି, ଏମିତି ଯେଉଁମାନେ ଅଛନ୍ତି ଯେଉଁମାନେ ହାଇ ରିସ୍କ ବାଲା, ତାଙ୍କୁ ଟୀକାକରଣ ଦ୍ରୁତଗତିରେ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ତା ସହିତ ଆମେ ବି ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଏବଂ ଆପଣଙ୍କ ଜରିଆରେ ଏବେ ବି ମୁଁ ସମସ୍ତଙ୍କୁ ଜନସାଧାରଣଙ୍କୁ କହିବା ପାଇଁ ଚାହେଁ ଯେ ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ, ବ୍ୟବଧାନରେ ରହନ୍ତୁ ଏବଂ ପର୍ବପର୍ବାଣୀରେ ଭିଡ଼ କରନ୍ତୁ ନାହିଁ ଏବଂ କୋଭିଡ୍ ରୁଲ୍କୁ ମାନିକି ଚାଲନ୍ତୁ। ଏତିକି ଯଦି ଆମେ କରିପାରିବା ତାହେଲେ କରୋନାକୁ ଆମେ ନିୟନ୍ତ୍ରଣ କରିପାରିବା। କଳାହାଣ୍ଡି ଜିଲ୍ଲା ବୃନ୍ଦାବାହାଲ ପଞ୍ଚାୟତ ଲିମ୍ସର ଗାଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ଗାଁର ଜଣେ କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ପରିବାରର 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା 8 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲିମ୍ସର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଗତକାଲି ଆମ ବୃନ୍ଦାବାହାଲ ପଞ୍ଚାୟତ ଲିମ୍ସର ଗାଁର ଜଣେ ବ୍ୟକ୍ତି କରୋନାରେ ମୃତ୍ୟୁ ହୋଇଥିବାରୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ ଏବଂ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ରେ ଘୋଷଣା କରାଯାଉଛି। ତ ଏ ସମଗ୍ର ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଜୁନାଗଡ଼ ପ୍ରତିନିଧି କୁମାର ମଣି। କୁମାର ମଣି, ଯେଉଁଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଲିମ୍ସର ଗାଁକୁ, ତ ସେଠି ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି? ଯେଉଁମାନେ ରହିଲେ ଗ୍ରାମବାସୀ ତାଙ୍କର ପରୀକ୍ଷା କରିବା ହେଉ ବା ସେ ଅଞ୍ଚଳକୁ ସାନିଟାଇଜ୍ କରିବା ହେଉ, ଏସବୁ ପ୍ରକ୍ରିୟା ଆରମ୍ଭ କରାଗଲାଣି କି? ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ମେଡ଼ିକାଲ ପକ୍ଷରୁ ପଦକ୍ଷେପ ନିଆଯାଇଛି, ଗାଁର ସମସ୍ତଙ୍କୁ କୋଭିଡ୍ ଟେଷ୍ଟ ପାଇଁ ଏଇଟା କରାଯାଇଛି। ଓକେ, ହ୍ୟାଲୋ, ହଁ କୁହନ୍ତୁ କୁମାରମଣି, କୁହନ୍ତୁ। ବର୍ତ୍ତମାନ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ପ୍ରଶାସନ ପକ୍ଷରୁ ସଚେତନ ମଧ୍ୟ କରାଯାଉଛି ଓ କୋଭିଡ୍ ଟେଷ୍ଟ ମଧ୍ୟ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଓକେ, ତ ସାନିଟାଇଜ୍ ବ୍ୟବସ୍ଥା କରାଯାଉଛି କି ପୁରା ଅଞ୍ଚଳକୁ?
ଆମର ମେଡିକାଲ ପକ୍ଷରୁ ସାନିଟାଇଜ୍ ମଧ୍ୟ କରାଯାଇଛି। ଧନ୍ୟବାଦ କୁମାରମଣି ସୂଚନା ପାଇଁ। କୁମାରମଣି, ଯେଉଁଭଳି ଭାବରେ ଆମ ଜୁନାଗଡ଼ ପ୍ରତିନିଧି ସୂଚନା ଦେଉଥିଲେ କି ଟେଷ୍ଟ ସମସ୍ତଙ୍କର କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି, ପୁରା କଣ୍ଟେନମେଣ୍ଟ ଜୋନ୍କୁ ସାନିଟାଇଜ୍ କରାଯାଉଛି, ଯେଉଁଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏଥିପାଇଁ କାରଣ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏ ଗାଁର ଲିମ୍ସେର ଗାଁରେ ଛଅ ଜଣ ଗୋଟିଏ ପରିବାରର ପଜିଟିଭ୍ ମଧ୍ୟ ଚିହ୍ନଟ ହୋଇଛନ୍ତି ଏବଂ ଏହାପରେ ପ୍ରଶାସନ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି। ରାଜ୍ୟରେ ସଙ୍ଗୀନ ହେବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 452 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 77 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 12, ବାଲେଶ୍ୱରରୁ 5, ବରଗଡ଼ରୁ 19, ଭଦ୍ରକରୁ 4, ବଲାଙ୍ଗୀରରୁ 15, କଟକରୁ 26, ଦେବଗଡ଼ରୁ 1, ଢେଙ୍କାନାଳରୁ ଜଣେ, ଗଜପତିରୁ 4 ଜଣ, ଗଞ୍ଜାମରୁ 13, ଜଗତସିଂହପୁରରୁ ଜଣେ, ଯାଜପୁରରୁ 8, ଝାରସୁଗୁଡ଼ାରୁ 17, କଳାହାଣ୍ଡିରୁ 29, କନ୍ଧମାଳରୁ 4 ଜଣ, କେନ୍ଦ୍ରାପଡ଼ାରୁ 2 ଜଣ, କେନ୍ଦୁଝରରୁ 3 ଜଣ, ଖୋର୍ଦ୍ଧାରୁ 77, କୋରାପୁଟରୁ 2 ଜଣ, ମାଲକାନଗିରିରୁ 2 ଜଣ, ମୟୂରଭଞ୍ଜରୁ 10, ନବରଙ୍ଗପୁରରୁ 8, ନୟାଗଡ଼ରୁ ଜଣେ, ନୂଆପଡ଼ାରୁ 71, ପୁରୀରୁ 11, ରାୟଗଡ଼ାରୁ 5, ସମ୍ବଲପୁରରୁ 10, ସୁନ୍ଦରଗଡ଼ରୁ 75 ଏବଂ ଷ୍ଟେଟ୍ ପୋଲ୍ରୁ 16 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଦିନକୁ ଦିନ ବେଶ୍ ସଙ୍ଗୀନ ହେବାରେ ଲାଗିଛି। ଦେଶରେ ଲଗାତାର ଗତ 2 ଦିନ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 80,000 ଅଧିକ ରହିଛି। ଗତ 24 ଘଣ୍ଟାରେ ଦେଶରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 99,129 ପାର କରିଛି। ସେହିପରି ଏହି ସମୟ ମଧ୍ୟରେ କରୋନାରେ 714 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 6.5 ମାସ ପରେ ଦେଶରେ ପୁଣି କରୋନା ସଂକ୍ରମଣ ସ୍ଥିତି ସମାନ ଅବସ୍ଥାକୁ ଫେରିଆସିଛି। ଏହା ପୂର୍ବରୁ 195 ଦିନ ତଳେ ସେପ୍ଟେମ୍ବର 19 ଆକ୍ରାନ୍ତଙ୍କ ସଂଖ୍ୟା 92,605 ପହଞ୍ଚିଥିଲା। ଦେଶରେ ଗତ 3 ଦିନ ଧରି ଲଗାତାର ମୃତକଙ୍କ ସଂଖ୍ୟା 400 ଅଧିକ ରହିଛି। ଦେଶରେ ମହାରାଷ୍ଟ୍ର, ଛତିଶଗଡ଼, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଗୁଜରାଟ, ମଧ୍ୟପ୍ରଦେଶ ଆଦି ରାଜ୍ୟରେ କରୋନା ବେକାବୁ ହେବାରେ ଲାଗିଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 47,827 ଜଣ ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏ ସମୟ ମଧ୍ୟରେ 202 ଜଣଙ୍କର ମୃତ୍ୟୁ କରୋନା ଯୋଗୁଁ ମଧ୍ୟ ହୋଇଛି। ପରବର୍ତ୍ତୀ ଖବରକୁ ଯିବା। ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ପିପିଲିରେ ପ୍ରଚାର ସମୟରେ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ପ୍ରସଙ୍ଗରେ ବିଜେଡି ଏହି ଆକ୍ରମଣ କରିଥିବା ନେଇ ଅଭିଯୋଗ ଆଣିଛି ବିଜେପି। ପିପିଲି ନିର୍ବାଚନ ମଣ୍ଡଳୀରେ 113 ଅତି ସମ୍ବେଦନଶୀଳ ଓ 126 ସମ୍ବେଦନଶୀଳ ବୁଥ୍ ରହିଛି, ତେଣୁ ଏଥିପ୍ରତି ଦୃଷ୍ଟି ଦେବାକୁ ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଗତକାଲି ଯେଉଁଭଳି ଭାବରେ ପିପିଲି ନିର୍ବାଚନ ମଣ୍ଡଳୀରେ ଯେଉଁ ହିଂସା ଘଟିଲା ସେ ବାବଦରେ ଆପଣମାନେ ଅବଗତ ଅଛନ୍ତି। ଆମର ଡିମାଣ୍ଡ ଥିଲା କି ଆମେ ଗଣତାନ୍ତ୍ରିକ ପଦ୍ଧତିରେ, ଅହିଂସା ଉପାୟରେ, ସାମ୍ବିଧାନିକ ପଦ୍ଧତିରେ ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ ପ୍ରଚାର ଆରମ୍ଭ ହଉ ହଉ ବିଜୁ ଜନତା ଦଳ ଯେଉଁଭଳି ଭାବରେ ହିଂସା ଆଚରଣ କରିଛି ତାହା ଏକ ନିନ୍ଦନୀୟ ବିଷୟ। ଆମେ ତାକୁ ଦଳ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ପ୍ରତିବାଦ କରୁଛୁ। ସେ ବାବଦରେ ଆମେ ଆଜି ସିଇଓଙ୍କୁ ଭେଟି ତା ବାବଦରେ ଆମେ ଚିଠି ମଧ୍ୟ ଦେଲୁ ଏବଂ ସେଠି 113 ଅତ୍ୟଧିକ ସମ୍ବେଦନଶୀଳ ବୁଥ୍ ଏବଂ 126 ସମ୍ବେଦନଶୀଳ ବୁଥ୍ ଅଛି ବୋଲି ଆମେ ଦୃଷ୍ଟି ଆକର୍ଷଣ ମଧ୍ୟ କଲୁ ସିଇଓଙ୍କର। ଏବଂ ଆମେ ଏକଥା ମଧ୍ୟ ଜଣେଇଛୁ ସିଇଓଙ୍କୁ ଯେ ଏଇ ଘଟଣାର ତର୍ଜମା କରିବେ ଏବଂ ଆଗକୁ ଯେଉଁଭଳି ଭାବରେ ଏଭଳି ହିଂସା ନ ଘଟେ ତା ପ୍ରତି ମଧ୍ୟ ଦୃଷ୍ଟି ଦେବେ ଏବଂ ଏହି ବୁଥ୍ ଗୁଡ଼ିକ ଉପରେ କଡ଼ା ନଜର ରଖିବେ ବୋଲି ଆମେ ଦଳ ତରଫରୁ ଦାବି ରଖିଛୁ। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଅବସରରେ 5 ବ୍ୟକ୍ତିତ୍ୱଙ୍କୁ ସମ୍ମାନଜନକ ଡିଲିଟ୍ ଉପାଧି ପ୍ରଦାନ କରାଯାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଅଫ୍ ଇଣ୍ଡିଆ ଗିରିଶ ଚନ୍ଦ୍ର ମୁର୍ମୁ, ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡା, ଭାଭା ଆଟମିକ ରିସର୍ଚ୍ଚ ସେଣ୍ଟରର ନିର୍ଦ୍ଦେଶକ ଅଜିତ କୁମାର ମହାନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଉପଦେଷ୍ଟା ଡକ୍ଟର ବିଜୟ କୁମାର ସାହୁଙ୍କୁ
ଏହି ଉପାଧି ପ୍ରଦାନ କରାଯାଇଛି। ଏଥିସହିତ ଉତ୍ସବରେ 2019-20 ଶିକ୍ଷାବର୍ଷର 41 ଜଣଙ୍କୁ PhD ଓ 90 ଜଣଙ୍କୁ ସ୍ୱର୍ଣ୍ଣପଦକ ପ୍ରଦାନ କରାଯାଇଛି। ଏ ଅବସରରେ ଉପରାଷ୍ଟ୍ରପତି ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିଛନ୍ତି। ଓଡ଼ିଆରେ ଭାଷଣ ଆରମ୍ଭ କରିଥିଲେ ଉପରାଷ୍ଟ୍ରପତି। ସମର୍ଥନ ଉତ୍ସବରେ ଉପରାଷ୍ଟ୍ରପତି କହିଛନ୍ତି, ଚରିତ୍ର ଗଠନ ସହ ଶିକ୍ଷା ସଫଳ ଜୀବନର ପ୍ରଥମ ପାହାଚ। ଶିକ୍ଷା ସଂଗଠିତ କରିଥାଏ, ଶୃଙ୍ଖଳିତ କରିଥାଏ। ଓଡ଼ିଶାର ଗୌରବମୟ ଇତିହାସର ସ୍ମୃତିଚାରଣ କରିଥିଲେ ଉପରାଷ୍ଟ୍ରପତି। ସେପରି ପୂର୍ବ ଏସୀୟ ଦେଶ ସହ ନୌବାଣିଜ୍ୟ ଥିଲା ମହାନ ପରମ୍ପରା ବୋଲି କହିଥିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ପଣସୁଧାରେ 2 ବିଜେଡି ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ପୁଲିସ ଭ୍ୟାନ୍ ପୋଡ଼ି ଘଟଣାରେ ନିଲମ୍ବିତ ହୋଇଛନ୍ତି ଭାଲିଚନ୍ଦ୍ରପୁର ଥାନା ASI। ଦାୟିତ୍ୱର ଅବହେଳା ପାଇଁ ASI ମନୋଜ ପଣ୍ଡାଙ୍କୁ ନିଲମ୍ବିତ କରିଛନ୍ତି ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ PR। ଗତ 28 ତାରିଖରେ ତାଙ୍କୁ କାଳିଆପାଣି ଥାନାକୁ ବଦଳି କରାଯାଇଥିଲା। ଗୋଷ୍ଠୀ ସଂଘର୍ଷ ସମୟରେ ISIଙ୍କ ଅନୁପସ୍ଥିତି କାରଣରୁ ଶ୍ରୀଯୁକ୍ତ ପଣ୍ଡା ନୂଆ ଦାୟିତ୍ୱରେ ଥିଲେ। ପଣସୁଧା ଛକରେ ବଡ଼ଚଣା ବିଜେଡି ବିଧାୟକଙ୍କର 2 ଗୋଷ୍ଠୀ ନାଣ୍ଡୁ ଓ ମିଟୁଆଙ୍କ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଥିଲା। ଏ ସମୟରେ ଏସ୍ଆଇ ମନୋଜ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ 2 ଭ୍ୟାନ୍ରେ ପୁଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ପଣ୍ଡାଙ୍କ ସାମ୍ନାରେ 2 ଗୋଷ୍ଠୀ ବାଡ଼ିଆପିଟା ହେବା ସହ ପୁଲିସ ଭ୍ୟାନ୍କୁ ପୋଡ଼ିବା ଓ ପୁଲିସ କର୍ମଚାରୀଙ୍କୁ ଆକ୍ରମଣ କରିବା ପାଇଁ ମଧ୍ୟ ପଛାଇନଥିଲେ। ଘଟଣାସ୍ଥଳରେ ଏସ୍ଆଇ ପଣ୍ଡା ଉପସ୍ଥିତ ଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ପରବର୍ତ୍ତୀ ଖବରକୁ ଯିବା। ଗାଁ ଦାଣ୍ଡରେ ମହିଳାଙ୍କୁ ମାଡ଼। କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ କୋର ଗାଁରେ ଜଣେ ମହିଳାଙ୍କୁ ଗାଁ ଦାଣ୍ଡରେ ମାଡ଼ ମାରିବା ଭିଡ଼ିଓ ଏବେ ଭାଇରାଲ୍ ହେବାରେ ଲାଗିଛି। ମହିଳା ଜଣକ ହେଉଛନ୍ତି ସୁଚିସ୍ମିତା ଭଦ୍ର। ପାରିବାରିକ କଳହକୁ ନେଇ ଏହି ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ଉଭୟ ପରିବାର ଭିତରେ ଦୀର୍ଘଦିନ ହେଲା ଝଗଡ଼ା ଲାଗି ରହିଥିଲା। ଅନ୍ୟପଟେ ଏନେଇ ଉଭୟ ପକ୍ଷରୁ ମାଲକାନଗିରି ଥାନାରେ ଅଭିଯୋଗ କରାଯାଇଛି। ପୋଲିସ 2 ଭିନ୍ନ ଭିନ୍ନ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଆକ୍ରମଣ କରିଥିବା ପରିବାର ସଦସ୍ୟ ନିଜ ଘରେ ତାଲା ପକାଇ ଫେରାର ହୋଇଯାଇଛନ୍ତି। ସମୟ ହେଉଛି ବୁଲେଟିନ୍ରେ। ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।